ଆପଣ ଜାଣିଥିବେ କି ଜାଣିନଥିବେ ପାଟି ଇଏର ସୁନା ଟିକେ କିନ୍ତୁ ଦିଆଯାଏ। এইটা ଭାଇ ମାନେ ରିସେଣ୍ଟ ଏଇ 8-9 ଦିନ ହବ ଏଇ ହାଡ଼ ପଡୁଛି। ହାଡ଼ ଦେଖିବ ଏଇ ହାଡ଼ ଏଇ ଏଇଗୁଡ଼ା ସବୁ ତାଙ୍କ ଅଙ୍ଗ ହେଇ ଦେଖ। ତ ନମସ୍କାର ଭାଇ ଓ ଭଉଣୀ ମାନେ, ମୁଁ ଲକି ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ ନ୍ୟୁ ବ୍ଲଗକୁ। ତ ବର୍ତ୍ତମାନ ଆଜି ଗୋଟେ ଆମେ ଏମିତିଆ ଲୋକେସନରେ ପହଞ୍ଚି ଯାଇଛୁ ଯୋଉଠି 100 ମୁର୍ଦାର ଏକା ସାଙ୍ଗରେ ଜଳା ହେଇଛି। ତ ପଛରେ ରହିଗଲା ଆମର ମଶାଣିଟା, ଆଉ ଏଇଟା ଗୋଟେ ମା ତାରିଣୀଙ୍କ ମନ୍ଦିର ଅଛି। ଆଉ ଏ ଜାଗାକୁ ଏବେ ଆମେ ଟାଇମ୍ ହେଇଛି 12ଟା 42, ତ ଦିନ 1ଟା ବେଳେ ଆମେ ଏକ୍ସପ୍ଲୋର କରିବା ପାଇଁ ପଳେଇ ଆସିଛୁ। ଆଉ ଯଦି ଏ ଭିଡ଼ିଓରେ 100 କମେଣ୍ଟ ଆସିବ ଯେ ଭାଇ ରାତି 12ଟା ବେଳେ ଏକ୍ସପ୍ଲୋର କରିବା ପାଇଁ, ତ ଆମେ ନିଶ୍ଚୟ କରିବୁ। ତ ଏ ଜାଗାକୁ ଏବେ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ, ଏଇଟା ରହିଗଲା ଆମର ମନ୍ଦିର। ତ ବବଲାଇ ମୁଁ ଆଜି ପଳେଇ ଆସିଛୁ। ତ ଆପଣ ମାନେ ଯାହା ଭାବୁଛନ୍ତି କି ଏଇଟା ହେଲା ମାନେ ଫାଙ୍କା ଜାଗା କିଛି ନାହିଁ ଏର ଖାଲି ଆପଣ ମାନେ ସିନା କହୁଛନ୍ତି, କେବେ ଗୋଟେ ଆସନ୍ତୁ ରାତି ଟାଇମ ର ଏଇ ଜାଗାକୁ, ତାପରେ ଆସିକି ମତେ କହିବେ ଜାଗା ଟା କେ ରୁହ। ଏବେ ସିନା ଫାଙ୍କା ଦେଖା ହଉଛୁ, ହଁ ରାତି ଟାଇମ ର ମାନେ ଦିନ ଟାଇମ ର କିଛି ନଜାରା ଏରକ, ରାତି ଟାଇମ ର ଅଲଗା ନଜାରା। ଏଇଟା ରହିଗଲା ଆମର ବର ଗଛ, ଗୋଟେ ବଡ ବର ଗଛ। ମାନେ ତ ବର୍ତ୍ତମାନ ସାଙ୍ଗମାନେ ଏଇଟା ରହିଗଲା ଆମର ଗଡିଆ। ଏଠି ଘାଟିଆ ମାନେ ସବୁ ଆସନ୍ତି, ଆଉ ଏଠି ଲୁଗା ଫୁଗା ପଡୁଛି। ଏଠୁ ଭାଇ ଲୁଗା ଫୁଗା ପଡୁଛି, ମାନେ ମଶାଣି ଟା ସେଠି ରହିଲା। ତ ସାଙ୍ଗମାନେ ବହୁତ ବଡ ଗଡିଆ ଦେଖ, ମାନେ କେହି ଏତେ ବଡ ଭାଇ ଗଡିଆ ଥିବ। ଆଉ ଏଇଟା ରହିଗଲା ଆମର ମଶାଣି। ଆଉ ଏଇଟା ରହିଗଲା ଆମର ମଶାଣି। ମାନେ ଆଗରୁ ବହୁତ ଜୋରସେ ଡର ନାଗୁଥିଲା, ଖିଆ ପିଆ ଉଠେଇ ଦେଇଛନ୍ତି ଏ ଜାଗାରୁ। ଏଇଟା ରହିଗଲା ଆମର ମଶାଣି। ଜଙ୍ଗଲ ରଙ୍ଗ ଥିଲା ନା ଏ ଜାଗା ଟା, ସେଇଥିପାଇଁ ଆଗରୁ ଡର ନାଗୁଥିଲା, ଆସୁନଥିଲେ କେହି। ଏବେ ଦିନ ଟାଇମ ର ଆସୁଛନ୍ତି, ରାତି ଟାଇମ ର ଆମେ ତ କେହି ନାହାନ୍ତି। ଜାଣିନେ, କିନ୍ତୁ ଆଗରୁ ଆସୁନଥିଲେ କେହି ଡରିକି। ଏଇଟା ରହିଲା ଘାଟିଆ ମାନେ ବସିବା ପାଇଁ। ମଶାଣି ପାଖରେ ନିହାତି ସାଙ୍ଗମାନେ ଗୋଟେ ଦିଟା ବରଗଛ କି ଅଶ୍ୱ ଗଛ ଥିବ। ଏଇଟା ରହିଲା ଆମର ମଶାଣି ପୂର୍ବ ପୁରୁଷଙ୍କ। ଏଇଟା ରହିଲା ଆମର ମଶାଣି। ଭାଲ ହାଣ୍ଡି ପଡିଛି ନା। ହଁ, ସେଇପଟରେ ଆମର ସବୁ ମଡା ପୋଡା ଯାଏ। ସେଇପଟର ମାନେ ଶବ ପୋଡା ଯାଏ। ଏପଟରେ ଖାଲି ରହିଯାଇଛି ମାନେ ମଶାଣି। ସେଇପଟରେ ସବୁ ଶବ ପୋଡା ଯାଏ ନା, ସେଇ ସାଇଟରେ ହେଇ ଏଉଠୁ ଜଳାଯାଏ ସବୁ। ଏଇ ସବୁ ଲୁଗା ଫୁଗା ପଡିଛି ସାଙ୍ଗମାନେ। ଏଇଠି ସବୁ ଶବ ପୋଡା ଯାଏ। ଏଇ ଗୋଟେ ଲୁଗା ପଡିଛି, ଏଇ ଜାଗାରେ ଜଳାଯାଏ। ମାନେ ଲୋକ ଯେତେ ମୋହମାୟାର ସଂସାରର ସବୁ ଏଇଠି ଜଳି ପୋଡି ପାଉଁଶ ହେଇଯାଏ ଏଇ ଜାଗାରେ। ମାନେ ଯେତେ ପଇସା ଭାଇ ଥାଉ, ସେ ଲୋକ ଏଇ ଜାଗାରେ ଆସିକି ହିଁ ପାଉଁଶ ହେବେ ସୁନିଶ୍ଚିତ। ଏଇଟା ଏଇ ରିସେଣ୍ଟ ମାସେ କନ୍ତର ହବ ଏଇ ଜୁଇଟା ଜଳିଯିବ ନା। ଏଇତ ଭାଇ ଏଇଥର ଭାଇ କିସ ହେଇଛି ଏଇଟା। ଏଇଥର ଭାଇ ଜଳା ହେଇଛି ଲୋକ କୁହନା। ଏମିତି 10-15 ଦିନ ହବ ଯାଇ ନାଗୁଛୁ, 15 ଦିନ କାନ୍ତରେ ହବ। ଏଇ ଜୁଇଟା 15 ଦିନ କାନ୍ତରେ ହବ ଜଳା ହେଇଛି। ଆଉ ଗୋଟେ ରହିଲା ଆମର ଏଇ ଏଇଠୁ ସବୁ ଜୁଇ ଷ୍ଟାର୍ଟ ହେଇଗଲା, ମାନେ ଶବ ପୋଡା ଯାଏ ଏଇଗୁଡାରେ ସବୁ। ମାନେ ଫାଷ୍ଟ ଗାତ ଖୋଳା ହବ, ତାପରେ ଯାଇକି ଇଏ ସେଇ ଯେ କାଠ ଦିଆ ହେଇକି, ତାପରେ ଶବକୁ ତାପରେ ରଖିକି ପୋଡା ଯାଏ ଆଉ। ଭାଇ ହାଡ ଫାଡ ପଡିଥିବ ମାଣ୍ଡିବ ଭଲସେ ଦେଖିବେ। ଏଇ ବାଡି ଗୁଡା କିସ କୁହନ୍ତି, ଏଇ ମାଲହାଣ୍ଡି ନେଇକି ଆସନ୍ତି ପରା ନା କି ବାଡି? ହଁ ମାଲହାଣ୍ଡି ବାଡି ଏଗୁଡା, ମାନେ 10 ହାଣ୍ଡି ଯୋଉଟା 10 ଦିନରେ ଆସେ ଯୋଉ ହାଣ୍ଡି ଟା, ସେଇଟା କୁହା ହୁଏ ମାଲହାଣ୍ଡି। ଆଉ ଇଏ ରହିଲା ଆମର ମାଲହାଣ୍ଡିର ବାଡି ସବୁ ପଡିଛି ଏଇଠି ଜୁଇ ଜୋଳା। ତ ଭାଇ ମାନେ ଏଠି ଗୋଟେ ଜିନିଷ ଦେଖ ପଡୁଛି, ମାନେ ଯୋଉ ବି ଲୋକ ମାନେ ସ୍ତ୍ରୀ ଲୋକ କି ଯୋଉ ବି ପୁରୁଷ, ଆମର ଗୋଟେ କଥା ଅଛି ପୁଡା ଯାଏ ଯୋଉ
ତାଙ୍କ ସବୁ ଜିନିଷ ପତ୍ର ପିନ୍ଧିବା ନାଇବା ଖାଇବା ପାଖରୁ ସବୁ କିଛି ଏଇଠି ଆସିକି ପଡ଼େ। ତ ଏସବୁ ଦେଖ ପଡ଼ିଛି। ଏଗୁଡ଼ା ସବୁ ରହିଲା ଚୁଡ଼ି ପାଉଜର ଆଉ ଇଏ ସବୁ ମାନେ ତାଙ୍କର ଆଉ ଗୋଟେ ଦେଖ ଆଉ ଗୋଟେ କଥା ଅଛି ତାଙ୍କ ମାନେ ଯିଏ ବି ମରିବ ଆପଣମାନେ ଜାଣିଥିବେ କି ଜାଣିନଥିବେ ତାଙ୍କ ପାଟି ଇଏର ସୁନା ଟିକେ କିନ୍ତୁ ଦିଆଯାଏ। ଏଇଟା ପୂର୍ବପୁରୁଷରୁ ଅଛି। ଆଉ ଏଟା ରହିଲା ଆମର ମାଲହାଣ୍ଡି। ଏଇ ଯେ 10 ହାଣ୍ଡି ଫଟାନ୍ତି ଜାଣିଛ ନା? ଏଇ ଯେ 10 ହାଣ୍ଡି ଫଟାନ୍ତି ସେଇ 10 ହାଣ୍ଡି ମାନେ ଏଇ ଯେ ପାଣି ଭିତରେ ନିଆଁ ଜଳିକି 10 ହାଣ୍ଡି ଫଟାନ୍ତି ଏଇଟା ରହିଲା ଆମ ସେଇ ହାଣ୍ଡି। ଆଉ ଏଇଠି ରହିଲା ସବୁ ଜଳୁଛି ସବୁ ଗୋଟେ ଅଛି। ଏଇଟା ଭାଇ ମାନେ ରିସେଣ୍ଟ ଏଇ 8-9 ଦିନ ହବ ଏଇଟା ଆସିକି ଆସ ଦେଖିବା। ରିସେଣ୍ଟ 8-9 ଦିନ ହବ 8-9 ଦିନ କି 10 ଦିନ ହବ। ଏଇଥର ଭାଇ ସବୁଟାକୁ ପୁରା ସ୍ତ୍ରୀ ଲୋକ ଭାଇ ଏଇ ରିସେଣ୍ଟ ସବୁ ଦିଆ ହେଇଯିବ ଭାଇ 10 ଦିନ ହବ ନା ବହୁତ ନା ଆହୁରି କମ ହବ। ହଁ 10 ତ ସବୁ ରଙ୍ଗ ଫଙ୍ଗ କରୁଛି ରଙ୍ଗ ଛୁଇଁବାନି ଛୁଇଁବୁନି। ରଙ୍ଗ ପାଚିଆ ଚପଲ ଫପଲ ସବୁ ପଡୁଛି ଭାଇ। ହାଡ଼ ପଡୁଛି ହାଡ଼ ଦେଖିବ ହେଇ ହାଡ଼ ହେଇ ଏଇଗୁଡ଼ା ସବୁ ତାଙ୍କ ଅଙ୍ଗ ହେଇ ଦେଖ ହାଡ଼ ଭାଇ ହେଇ ଦେଖ ହାଡ଼ ହେଇ ଯେ ହଳଦିଆ ଆଉ ଧଳା ମାନେ ଜଳି ବୁଡ଼ି ପାଉଁଶ ହେଇଯାଏ ସବୁ କିଛି। ଖାଲି ଅସ୍ଥି ତାଙ୍କର ଥାଏ ଅସ୍ଥି ମାନେ ହେଇ ଏଇଟା ହେଇଛି ଦେଖ ମାନେ ଏଇଟାକୁ ତ ଦେଖିକି ଆପଣ ଜାଣିପାରୁଥିବେ ଏଇଟା କେତେ ଦିନ ପୁରୁଣା। ଏଇ ରିସେଣ୍ଟ ସୋରିଷ ବୁଣା ହେଇଛି ଭାଇ। ବୁଣା ହୁଏ ସୋରିଷ ବୁଣା ହୁଏ ନା। ଚାଲନ୍ତୁ ଆଗକୁ ଯିବା ଆଉ। ଏବେ ଭାଇ ତୁଳସୀ ଗଛ ଉଠୁଛି କେନେ? ତୁଳସୀ ଗଛ ଟା ନଗୁଛନ୍ତି ନା ସବୁ। ଏ ଯିଏ ବି ମଲା ମାନେ ତାଙ୍କ ଅସ୍ଥି ଉପରେ ତୁଳସୀ ଗଛ ଲଗେଇ ଦଉଛନ୍ତି କାହିଁକି ନା ମୁକ୍ତି ପାଇବା ପାଇଁ ତୁଳସୀ ଗଛ ଲଗାଯାଏ ହଁ ନା। ଏ ଲୋକ ସବୁ ଫିଙ୍ଗି ଫୁଙ୍ଗା ଦଉଛନ୍ତି ତୁଳସୀ ଗଛକୁ କିନ୍ତୁ ତୁଳସୀ ଗଛର ମହତ୍ଵ ବହୁତ। ଏଇ ରିସେଣ୍ଟ ଏ ଦେଖ ଜଳି ପୋଡ଼ି ଭାଇ ମାନେ ଯେତେ ଟଙ୍କା ପଇସା ଯାହା ଥାଉ ଭାଇ ଜଳି ପୋଡ଼ିକି ଦିନେ ଏଇ ମାଟିର ମିଶିବାର ଅଛି। ଯେ କହିବ ମୁଁ ଏତେ ଦିନ ବଞ୍ଚିମି ହେଇ ଦେଖ ହାଡ଼ ସବୁ ଚୁନା ହେଇଛି ଦେଖ ବେର ହେଇ ଦେଖ ଭାଇ ମଣିଷ ହାଡ଼ ତ ବର୍ତ୍ତମାନ ଭାଇ ଓ ଭଉଣୀ ମାନେ ଏ ଜାଗାରେ ତ ଆପଣ ଦେଖିଲେ ଭିଡ଼ିଓ ମାଧ୍ୟମରେ କେମିତି କଣ ଏକ୍ସପ୍ଲୋର କଲେ। ଯଦି ଆପଣମାନେ ଏଇ ଭିଡ଼ିଓରେ 100 କମେଣ୍ଟ କରିବେ କି ରାତି 12ଟା ପରେ ଏ ଜାଗାକୁ ଆସିବା ପାଇଁ 100 ନୁହେଁ 50 କମେଣ୍ଟ ବି ହଉ ଭାଇ ରାତି 12ଟା ପରେ ଆସିକି ଦେଖେଇବା। ଯଦି ଆପଣମାନେ କମେଣ୍ଟ କଲେ ତ ଆପଣମାନଙ୍କ ଡିମାଣ୍ଡରେ ତ ବବଲାଇ ମୁଁ ଆଉ 3 ଜଣ ଆସିବା 3 ଜଣରୁ ଆଉ ଅଧିକା ଆସିବାନି। ତ ସେଥିପାଇଁ ଭିଡ଼ିଓ ଭଲ ଲାଗିଥିଲା ଗୋଟେ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ରହିଲି ଜୟ ଜଗନ୍ନାଥ ଜୟ ଶ୍ରୀରାମ।